ହ୍ୟାଲୋ ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, କେବେ ଯଦି ପ୍ରେମ ବଳିଦାନର କଥା ଉଠେ, ଆମେ ସାଧାରଣତଃ ରାଧାକୃଷ୍ଣଙ୍କ ଉଦାହରଣ ଦେଇଥାଉ। ପୁରାଣରେ ଉଲ୍ଲେଖ ରହିଛି ଏହିସବୁ କଥା। ରାଧା ଓ କୃଷ୍ଣଙ୍କର ପ୍ରେମ କଥା କିଏ ବା ନ ଜାଣିଛି। କୃଷ୍ଣଙ୍କ ଲୀଳା ହେଉ କି ରାଧାଙ୍କର ପ୍ରୀତି ହେଉ, ସବୁକିଛି ସେହି ଦୁହିଁଙ୍କର ଅଦ୍ଭୁତ ପ୍ରେମ କାହାଣୀ ଅଟେ। ଆଜି ମଧ୍ୟ ଯେତେବେଳେ ରାଧା ଓ କୃଷ୍ଣଙ୍କ ନାମ ତୁଣ୍ଡରେ ନେଇଥାଉ, ତ କିଛି ଅଲଗା ଅନୁଭୂତି ହୋଇଥାଏ। ରାଧାଙ୍କୁ ନେଇ ଅନେକ ପ୍ରକାରର ମତ ରହିଛି ଏବଂ ଏହିସବୁ ମାମଲାରେ ଆଜି ଆମେ କିଛି ଆଲୋଚନା କରିବାକୁ ଯାଉଛେ। ବୟସର କୌଣସି ବନ୍ଧନ ନଥିଲା। ରାଧା ଓ କୃଷ୍ଣଙ୍କର ପ୍ରେମ କାହାଣୀ ତ ତାଙ୍କ ବାଲ୍ୟକାଳରେ ହିଁ ଆରମ୍ଭ ହୋଇଯାଇଥିଲା, କିନ୍ତୁ ତାଙ୍କ ପ୍ରେମ ମଧ୍ୟରେ ରାଧାକୃଷ୍ଣଙ୍କ ଠାରୁ ବୟସରେ ବଡ଼ ଥିଲେ। ଏହା ସତ୍ତ୍ୱେ ମଧ୍ୟ ଦୁହିଁଙ୍କ ମଧ୍ୟରେ ପ୍ରେମ ଗଢ଼ି ଉଠିଥିଲା। ତେବେ ଜାଣନ୍ତୁ ରାଧା ଓ କୃଷ୍ଣଙ୍କ ବିବାହର ପୌରାଣିକ କଥା ଓ ଅନେକ କାହାଣୀ। କୃଷ୍ଣ ଓ ରାଧାଙ୍କୁ ନେଇକି ପୁରାଣରେ ଅନେକ କାହାଣୀ ବର୍ଣ୍ଣିତ ରହିଛି ଏବଂ ସେଥିମଧ୍ୟରୁ କିଛି କାହାଣୀ ଆଜି ଆମେ ଆପଣଙ୍କୁ କହିବୁ। ଦେବୀ ଲକ୍ଷ୍ମୀଙ୍କ ଅବତାର। ପୁରାଣ ଅନୁସାରେ ମା ଲକ୍ଷ୍ମୀ ରାଧାଙ୍କ ରୂପରେ ଜନ୍ମ ନେଇଥିଲେ। ଏହି କଥାକୁ ତ ସମସ୍ତେ ବେଶ ଭଲ ଭାବରେ ଜାଣିଛନ୍ତି ଏବଂ କୃଷ୍ଣ ମଧ୍ୟ ଭଗବାନ ବିଷ୍ଣୁଙ୍କ ଅବତାରରେ ଥିଲେ। ବ୍ରହ୍ମାଙ୍କ ଦ୍ୱାରା ହୋଇଥିଲା ବିବାହ। ସେହି ସମୟରେ ବ୍ରହ୍ମଜୀ କୃଷ୍ଣ ଓ ରାଧାଙ୍କ ବିବାହ କରିଥିଲେ। ବିବାହ ହେବା ପରେ ସବୁକିଛି ସାମାନ୍ୟ ହୋଇଯାଇଥିଲା। ରାଧା ଓ ରୁକ୍ମିଣୀ ଜଣେ ବ୍ୟକ୍ତି ଥିଲେ। ପୌରାଣିକ କଥାରେ ଅନେକ କାହାଣୀ ରହିଛି। ରାଧା ଓ ରୁକ୍ମିଣୀ ଜଣେ ହିଁ ବ୍ୟକ୍ତି ଥିଲେ। ସେହିପରି ରାଧା ସର୍ବଦା କୃଷ୍ଣଙ୍କ ପ୍ରେମରେ ପାଗେଡ଼ିଥିଲେ, ଠିକ୍ ସେହିପରି ରୁକ୍ମିଣୀ ବି ଥିଲେ। ତ ଫ୍ରେଣ୍ଡସ୍, ଜାଣିଲେ ତ ଏହିସବୁ କାରଣ ପାଇଁ ଶ୍ରୀକୃଷ୍ଣ ରାଧାଙ୍କୁ ବିବାହ କରିନଥିଲେ। ଆଶା କରୁଛି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ ଆଉ ଆମ ଚ୍ୟାନେଲ୍କୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଥ୍ୟାଙ୍କ୍ ୟୁ ଫ୍ରେଣ୍ଡସ୍।